নমস্কার গুড মর্নিং এভ্রি ওয়ান মু আজের গুরুত্বপূর্ণ খবরগুড় আপনার জনাইব নিউজগুড়ি ভালো লাগলে নিশ্চিত ভাবার গোটিয়ে লাইক করে চ্যানেল সবসক্রাইব করে দেবে তবে আমার টেলিগ্রাম চ্যানেল যদি এপর্যন্ত জয়েন হয়ে না তবে ভিডিও ডিসক্রিপশন লিঙ্ক অ্লিক করে জয়েন করতো সর্বপ্রথমে আমিও দেখা তো চালু আজ গুরুত্বপূর্ণ খবরগুড় উপরে নজর পকাইবা তে ছোট ছোট গ্রুপ মাধ্যমে যুক্ত দুই ছাত্র ছাত্রী অফলাইন ক্লাস করা দিয়ে গলা ତେବେ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଅନଲାଇନ୍ରେ ପାଠ ପଢ଼ାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଚାର ବିମର୍ଶ ହୋଇଅଛି ଏ ନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ଆୟୋଜିତ ହୋଇଥିଲା ଯେ ବୈଠକ ଶେଷ ହେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି ପ୍ରାକ୍ଟିକାଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି ତେବେ ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ ତେବେ ପିଲା କେମିତି ପଢ଼ିବେ এবং পড়ি কী পড়িপুর নাজর রাখা কুয়া যাচ্ছে যে পিলা মানে নিজের সন্দেহ দূর করা চাতে সেই পিলা মানুষ শিক্ষক মানে ছোট ছোট গ্রুপ করে পাঠ পড়াই কিন্তু অভিভাবক মান শিক্ষক মান ছোট ছোট গ্রুপ করে পাঠ পড় অনুমতি দিয়ে যাই তে আজ মাধ্যমিক শিক্ষা নির্দেশালয় নির্দেশক অধ্যক্ষতায় বসি বৈঠক রাজ্য সমস্ত জেলা শিক্ষা অধিকারী সতরটি সরকারি হায়ার সেকেন্ডারি স্কুল অধ্যক্ষ এবং তিন আঞ্চল ଶିକ୍ଷା ନିର୍ଦ୍ଦେଶର ଉପସ୍ଥିତ ଥିଲା ପରବର୍ତ୍ତୀ ଖବର ପେଟ୍ରୋଲ ଭରିବାକୁ ଗଲେ ଦେଖାଇବାକୁ ପଡ଼ିବ ଏହି ଡକ୍ୟୁମେଣ୍ଟ ନଚେତ୍ ଭଗିବାକୁ ପଡ଼ିପାରେ ଜେଲ୍ ଜରିମାନା তে পেট্ৰ'ল ভৰব হ'লে এবাৰ দেখাই পাৰিব জৰুৰী কাগজপত্ৰ যদি আপোনাৰ নিকটৰ এই ডকুমেণ্ট নাই তাৰ আপোনালোক গাড়ীৰে তেল ভৰি পাৰিব নাই এতিচ আপোনাক জেল জৰিমান হৈ পাৰে এইভৰি নিম লাগু কৰা যাওঁ দিল্লী চৰকাৰ দে ৰাজধানী দিল্লীৰ পেট্ৰল পম্পৰ তেল পকাইপাই খুব শীঘ্ৰ পল্যুচন অণ্ডৰ কণ্ট্ৰোলৰ আৱশ্যক পি পাৰে তেবাৰ সূচনা অনুসাৰে দিল্লীৰ গাড়ীৰে পেট্ৰ'ল কিজেল এন চি জি গেছ ভৰবাই খুব শীঘ্ৰ বৈধ প্ৰদূষণ নিন্ত্ৰ প্ৰমাণপত্ৰ বাধ্যত ତେବେ ରାଜ୍ୟ ସରକାର ଏନେଇ ଏକ ନୀତି ପଲିସି ଡ୍ରାଫ୍ଟ ଘୋଷଣା କରିବାକୁ ଯାଉଛନ୍ତି ଓ ଏ ସମ୍ପର୍କରେ ସେ ଲୋକଙ୍କଠାରୁ ପରାମର୍ଶ ମଧ୍ୟ ମାଗିବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଏଣିକି ଶିକ୍ଷକମାନେ ମଦୁଆ ଓ ମଦ ବେପାରୀଙ୍କ ଉପରେ ନଜର ରଖିବାକୁ ଦିଆଗଲା ନିର୍ଦ୍ଦେଶ ତେବେ ମଦକୁ ନେଇ ଅଧିକାଂଶ ରାଜ୍ୟରେ ଅନେକ ସମୟରେ ଅଲଗା ଅଲଗା ନିୟମ ପ୍ରଣୟନ କରାଯାଇଥାଏ ତେବେ ଏନେଇ ବିହାର ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି ଶିକ୍ଷକମାନେ ପାଠ ପଢ଼ାଇବା ସହିତ ଆଣିକି ଅବୈଧ ମଦ ବିକ୍ରି ରୋକିବାକୁ ଦିଗର କାର୍ଯ୍ୟ ମଧ୍ୟ କରିବେ ତେବେ ମଦ ତସ୍କରିଙ୍କୁ ଶିକ୍ଷକମାନେ ରୋକିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରିଛନ୍ତି ତେବେ ମଦ ତସ୍କରୀଙ୍କୁ ରୋକିବା ପାଇଁ ନୀତି ସେହି ଅଭିନବ ପ୍ରୟାସକୁ ନେଇ ସମଗ୍ର ଦେଶରେ ଖୁବ୍ ଚର୍ଚ୍ଚା ହେଉଥିବାର ଜଣାପଡ଼ିଅଛି ତେବେ ଜଣାପଡ଼ିଅଛି ଯେ ରାଜ୍ୟର ଶତାବ ତସ୍କରି ବଢ଼ିଚାଲିଥିବା ବେଳେ ତାହାକୁ ରଖିବା ପାଇଁ ଜଣେ ସରକାରଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଥିଲା ତେଣୁ ରାଜ୍ୟ ସରକାର ଏହି ନିୟମ ପ୍ରଣୟନ କରିଛନ୍ତି ଏଣିକି ରାଜ୍ୟର ଶିକ୍ଷକମାନେ କେବଳ ପାଠ ପଢ଼ାଇବେ ନାହିଁ ବରଂ ରାଜ୍ୟର ଦିନକୁ ଦିନ ବଢ଼ି ଚାଲିଥିବା ଶରବ ତସ୍କରି ଉପରେ ରୋକ ଲଗାଇବେ ତେବେ ମୁଖ୍ୟ ଶାସନ ସଚିବ ଚିଠିରେ ଦର୍ଶାଇଛନ୍ତି ଯେ ଶିକ୍ଷକମାନେ ରାଜ୍ୟର ମଦ୍ୟପ ମଦ ବେପାରୀଙ୍କ ଉପରେ ନଜର ମଧ୍ୟ ରଖିବେ ଏହି କଳାଧନ୍ଦା ବିଷୟରେ ଶିକ୍ଷକମାନେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଅବଗତ କରାଇବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ସମୁଦ୍ରରେ ବୁଲୁଥିଲା ପକ୍ଷୀ ଦଳ ହଠାତ୍ ପାଣିରୁ ବାହାରି ତିମି କଲା ଶିକାର তবে সামুদ্রিক জীবক নিয়ে অলগা অলগা প্রকার ভিডিও আপনার সোশিয়াল মিডে নিশ্চিত ভাবে দেখে খাস করে তিমি এবং সার্ক ইত্যাদি ভাইরাল ভিডিও আপনার নিশ্চিত ভাবে দেখা আশ্চর্য করেদি থাকবে সোশিয়াল মিডেয়ে পুঁ এমিটি এক ভিডিও ভাইরাল হচ্ছে যা দেখি আপনার নিজ আখি বিশ্বাস করে পেঁ তে সোশিয়াল মিডিয়া পুঁ এক ভিডিও ভাইরাল হয়েছে যে পক্ষীত সমুদ্র উপরে উড়ুতে বেড়ে তিমি পামন করু আপনার ভিডিও দেখলে ଭାବରେ ଜାଣିପାରିବେ ତେବେ ସମୁଦ୍ର ମଧ୍ୟରେ କେତେଗୁଡ଼ାଏ ପକ୍ଷୀ ଉଡ଼ୁଥିବା ବେଳେ କିଛି ପକ୍ଷୀ ମାଛ ଧରିବା ପାଣି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ଆଉ ଏମାନଙ୍କୁ ଦେଖି ପାଣି ଭିତରେ ଥିବା ତିମି ହଠାତ୍ ଆକ୍ରମଣ ମଧ୍ୟ କରିଥିଲା ତେବେ ପକ୍ଷୀର ଶିକାର କରିବା ପାଇଁ ତିମି ପାଣିରୁ ବାହାରକୁ ଲମ୍ଫ ମାରିଥିଲା ସତ କିନ୍ତୁ କୌଣସି ପକ୍ଷୀକୁ ମଧ୍ୟ ସେ ଧରିପାରି ନଥିଲା ପରବର୍ତ୍ତୀ ଖବର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କୋଡ଼ିଏ ହଜାର ଚାରିଶହ ଚଉରାଶି ଟଙ୍କା ବୃଦ୍ଧି ହୋଇପାରେ ଦେଖନ୍ତୁ ସମ୍ପୂର୍ଣ୍ଣ ଗଣନା ତେବେ କେନ୍ଦ୍ରୀୟ କର୍ମଚାରୀମାନେ କିଛିଦିନ ମଧ୍ୟରେ ସରକାରଙ୍କଠାରୁ ଖୁସି ଖବର ପାଇପାରନ୍ତି ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ମଧ୍ୟ କରିପାରନ୍ତି କିନ୍ତୁ ଏହି ଦରମା ବୃଦ୍ଧି କେତେ ହେବ ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଅନେକ ଗଣମାଧ୍ୟମରେ ରିପୋର୍ଟ ଦର୍ଶାଯାଇଅଛି ଯେ ଏଆଇସିପିଆଇ ସୂଚକଙ୍କ ଅନୁଯାୟୀ ତିନି ପରସେଣ୍ଟ ଡିଏ ବୃଦ୍ଧି ହେବାର ଆଶା କରାଯାଉଅଛି ଯଦି ଏହି ବୃଦ୍ଧିର ଆକଳନ ସରକାର ଅନୁମୋଦନ କରନ୍ତି ତେବେ କର୍ମଚାରୀଙ୍କ ବେତନ ଉଲ୍ଲେଖନୀୟ ବୃଦ୍ଧି ଘଟିବ କିଛି ଗଣେଶ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦୁଇହଜାର ବାଇଶ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସରକାର ଏହି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ରହିଛନ୍ତି ଏହା ସହିତ କେନ୍ଦ୍ରର କର୍ମଚାରୀମାନଙ୍କ ଅତି କମ୍ରେ ବେଶୀ ଦରମା ବୃଦ୍ଧି ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ପରବର୍ତ୍ତୀ ଖବର ପିଏମ୍ କିଷାନର ଏଗାରତମ କିସ୍ତିକୁ ନେଇ ବଡ଼ ଅପଡ଼େଟ୍ ଏହି ତାରିଖରେ ଆସିବ ଦୁଇହଜାର ଟଙ୍କା তবে পিএম কিষান সম্মান নিধি এগারোতম কি্তি আসছে বড় অপডেট বর্তমান সুদ্ধা যোগ্য হিতধারী আকাউন্টু দশম কিস্ত জানী একটি ট্রান্সফর হয়েসারি এবার কৃষক মানে এগারতম কি অপেক্ষা করেছেন তবে প্রধানমন্ত্রী কিষান সম্মান নিধি যোজনা অধীন কেন্দ্র সরকার দেশের চাষী মানাউন্ড কু বার্ষিক ছ হাজার টঙ্কা লেখা ট্রান্সফর করছেন তবে প্রত্যেক দূর হাজার টঙ্কা লেখা চাষী আকৌা যাচ্ছে তবে পিএম কিষান নিধির দশম চলিত ବର୍ଷ ଜାନୁଆରୀ ଏକରେ ଆସିଥିଲା ସେହି ହିସାବରେ ଏଗାରତମ କିସ୍ତି ଅପ୍ରିଲର ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଅଛି ଅଧିକ ଜାଣିବା ପାଇଁ ଆପଣ ନିଜର ଖାତା ଷ୍ଟାଟସ୍ ଚେକ୍ କରିପାରିବେ ପରବର୍ତ୍ତୀ ଖବର ବିନା ପରୀକ୍ଷାରେ ମିଳିବ ଭାରତୀୟ ସେନାର ଚାକିରି ଦରମା ତେଷଠି ହଜାର ଟଙ୍କା ଜାଣନ୍ତୁ କ'ଣ ରହିଛି ଆବେଦନ ପ୍ରକ୍ରିୟା ତେବେ ଭାରତୀୟ ସେନାରେ ମିଳିବ ନିଯୁକ୍ତି ଆଉ ନିଯୁକ୍ତି ବିନା ପରୀକ୍ଷାରେ ହେବ ତେବେ ଅବିଶ୍ୱାସ ଲାଗୁଥିଲେ ବି ଭାରତୀୟ ସେନା ପକ୍ଷରୁ ଏମିତି ଏକ ସୁଯୋଗ ସୃଷ୍ଟି କରାଯାଇଅଛି ତେବେ ଭାରତୀୟ ସେନା ପକ୍ଷରୁ ଏହି ବିଜ୍ଞପ୍ତିଟି ପ୍ରକାଶ ପାଇଅଛି ରସେୟା ଧବା ସଫାଇ କର୍ମଚାରୀ ବାରିକ ଏବଂ ଏଲ୍ଡିସିର ଖାଲି ପଦ ରହିଅଛି ଭାରତୀୟ ସେନାର ଅଧିକାରୀ ୱେବ୍ସାଇଟ୍ରେ ଇଣ୍ଡିଆନ୍ ଆର୍ମି ଡଟ୍ ଏନ୍ ଡୋଟାଏନ୍ରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ ଆସନ୍ତା ବାର ଫେବୃଆରୀରେ ଆବେଦନର ଅନ୍ତିମ ତାରିଖ ରହିଅଛି ৱৰ্তী খবৰ কৰোনা নি আচিলা পুনি এক বড় খবৰ তাৰ কৰনা সবুঠি আতংক খেলাই অঁ কেক্ৰমণ কমিব তাকে চিন্তাৰে ৰ তেবাৰ ভিতৰত এক বড়ো সামনা আছে ৰাজ্যৰ কৰনা স্থিতি নাই প্ৰত্ৰিয়া ৰখিছিল স্বাস্থ্য নিৰ্দেশক বিজয় মাহপাত্ৰ তাৰ ৰাজ্যৰ এবাৰ অমিক্ৰন ডেল্টা ভাৰিণ্ট সক্ৰিয় ৰপুল চৰ্ভেৰু পঁচিছ ৰ তিৰিছ প্ৰিশত ডেল্টা থকা জনাপুডি অ ତେବେ କିଛିଦିନ ତଳେ ସାମ୍ପୁଲ ସର୍ଭେରୁ ପଚିଶରୁ ତିରିଶ ପ୍ରତିଶତ ଡେଲ୍ଟା ଥିବା ଜଣାପଡ଼ିଅଛି ନୂଆ ଭାରିଏଣ୍ଟ ନିୟ କବ୍ର କେବଳ ପକ୍ଷୀଙ୍କଠାରେ ଦେଖିବାକୁ ମିଳୁଅଛି ସେହିପରି ପକ୍ଷୀରୁ ମଣିଷକୁ ସଂକ୍ରମଣ ନେଇ କୌଣସି ତଥ୍ୟ ନ ଆସିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଅଛି ସେହିପରି ରାଜ୍ୟରେ ସ୍ଥିତି ସୁଧରିବାରେ ମଧ୍ୟ ଲାଗିଅଛି ସବୁ ତଥ୍ୟ ବିଶ୍ଳେଷଣ ପରେ ଫେବୃୟାରୀର କଟକଣା ନିଷ୍ପଭି ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ସେହିପରି ଗତ ଚବିଶ ଘଣ୍ଟା ମଧ୍ୟରେ ଚାରି ହଜାର ଆଠଶହ ବୟାଳିଶ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମଟ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଦୁଇ ତିନି ଏକ ଏକ ଛଅ ନଅ ଜଣକୁ ବୃଦ୍ଧି ପାଇଅଛି ପରବର୍ତ୍ତୀ ଖବର ଏବେ ଶ୍ରମିକମାନଙ୍କୁ ମିଳିବ ମାସିକ ପେନ୍ସନ୍ ଜାଣନ୍ତୁ ସରକାରଙ୍କ ଏହି ନୂଆ ସ୍କିମ୍ ବିଷୟରେ ତେବେ କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କ ପାଇଁ ଆଣିଛନ୍ତି ପେନ୍ସନ୍ ଯୋଜନା ପେନ୍ସନ୍ ଶ୍ରମ ଯୋଗୀ ମାନଧନ ଯୋଜନା ମୁତାବିକ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଶାନଦା ଲାଭ ମିଳିପାରିବ ଦିନ ମଜୁରିଆ ମଧ୍ୟ ଏହି ଯୋଜନାର ସୁବିଧା ଉଠାଇପାରିବେ ସରକାରଙ୍କ ଏହି ଯୋଜନା ମୁତାବିକ ତାଙ୍କୁ ପେନ୍ସନର ଗ୍ୟାରେଣ୍ଟି ମିଳିବ ଏହି ଯୋଜନାରେ କେବଳ ଦୁଇ ଟଙ୍କା ଜମା କଲେ ବାର୍ଷିକ ଛତିଶ ହଜାର ଟଙ୍କା ମିଳିପାରିବ ଏହା ଅଠର ବର୍ଷ ବୟସର ଲୋକଙ୍କ ଦୁଇ ଟଙ୍କା ବଞ୍ଚାଇ ବାର୍ଷିକ ଛତିଶହଜାର ଟଙ୍କା ପେନ୍ସନ୍ ପାଇପାରିବେ ଚାଳିଶ ବର୍ଷ ବୟସର ବ୍ୟକ୍ତି ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ହେଲେ ତାଙ୍କୁ ମାସିକ ଦୁଇଶହ ଟଙ୍କା ଜମା କରିବାକୁ ହେବ ସେହିପରି ଷାଠିଏ ବର୍ଷରୁ ଅଧିକ ହେଲେ ମାସିକ ତିନି ହଜାର ଟଙ୍କା ଜମା କରିବାକୁ ପଡ଼ିବ ପରବର୍ତ୍ତୀ ଖବର ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ ଦଶ ହଜାର ଦୁଇଶହ ସତଷଠି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ତିନିହଜାର ଆଠଶହ ଅଣତିରିଶ ଜଣ ରହିଛନ୍ତି ତେବେ କରୋନା ଆକ୍ରାନ୍ତ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ି ଚାଲିଅଛି ରାଜ୍ୟରେ ଆଜି ଦଶ ହଜାର ଦୁଇଶହ ସତଷଠି ଜଣ କରୋନାରୁ ସୁସ୍ଥ ହୋଇଛନ୍ତି ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ତିନିହଜାର ଆଠଶହ ଅଣତିରିଶ ଜଣ ରହିଛନ୍ତି ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଏଗାର ଲକ୍ଷ ଚଉରାଅଶୀ ହଜାର ଶହେ ଚଉସ୍ତରି ପହଞ୍ଚିଯାଇଅଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନାଟି ଆଜି ଦିଆଯାଇଅଛି ପରବର୍ତ୍ତୀ ଖବର ବଜେଟ୍ ଦିନ ଆପଣଙ୍କ ରୋଷେଇଶାଳର ବଜେଟ୍ ସୁଧରିବିନା ବିଗାଡ଼ିଯିବ ଏଲ୍ ପିଜିର ଅଶୋଧିତ ତୈଳ ଦର ନବେ ଡଲର୍ ହେଲା ପାର୍ তেবে ফেব্রয়ারী এক তারিখ দিন অর্থমন্ত্রী নির্মলা সীতারমন সংসদের উপস্থাপন করবে দুই হাজার বাইশ তেইশ বার্ষিক বজেট এই দিন আপনার রোশী ঘরের বজেট প্রভাবিত হবার এবার আশঙ্কা করা কারণ ফেব্রুয়ারি এক তারিখে তৈল কোম্পানি সংশোধিত এলপিজি দর ঘোষণা হব অন্তর্জাতীয় বজারে অশোধিত তৈল ব্যারেল পিছা দর এবার নবে ডলার পার করে গলা এলপিজি সিলিডর মূল্য বৃদ্ধি আকলন করা যাচ্ছে এবার দেশের পাঁচটি রাজ্যের বিধানসভা নির্বাচন রয়েছে ଏଣୁ ହୁଏତ ଏହାକୁ ନଜର ରଖି ଘରୋଇ ଏଲ୍ ପିଜି ସିଲିଣ୍ଡର ଦରରେ ଉପଭୋକ୍ତାଙ୍କୁ ଆଉ କିଛି ଦିନ କାଳ ରିହାତି ମିଳିପାରେ ପରବର୍ତ୍ତୀ ଖବର ସକାଳ ସାଢ଼େ ଆଠଟାରେ ବାଜୁଛି ଜାତୀୟ ସଙ୍ଗୀତ ଅଟକି ଯାଉଛି ସାରା ସହର ଠିକ୍ ସକାଳ ସାଢ଼େ ଆଠଟା ହେଲେ ବାଜୁଛି ଜାତୀୟ ସଙ୍ଗୀତ ଅଟକି ଯାଉଛି ସାରା ସହର ତେବେ ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇ ରହିଯାଉଛନ୍ତି ଲୋକେ ବାଉନ ସେକେଣ୍ଡର ଜନଗଣ ମନ ଅଧିନାୟକ ତେଲେଙ୍ଗାନାର ନାଗାଲାଣ୍ଡ ଟାଉନ୍ ଆଠଟି ପ୍ରମୁଖ ସ୍ଥାନରେ ଗୁଞ୍ଜିତ ହେଉଛି ଯାହାର ଯେତେ କାମ ଥିଲେ ମଧ୍ୟ ପ୍ରତିଦିନ ସକାଳେ ଏହି ବାଉନ ସେକେଣ୍ଡ ପାଇଁ ଛିଡ଼ା ହେବେ ବୋଲି ନିଷ୍ପତ୍ତି ନିଆଯାଇଅଛି ଏହି ପ୍ରୟାସ ଜାତିଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି ସୂତ୍ରରେ ବାନ୍ଧିପାରିବ ବୋଲି କୁହାଯାଇଛି ତେବେ ଗତ ଜାନୁଆରୀ ତେଇଶରୁ ଏହି କାର୍ଯ୍ୟକ୍ରମ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଅଛି ଜଣଗଣ ମନ ଉତ୍ସବ ସମିତିର ଅଧ୍ୟକ୍ଷ କ୍ରାନ୍ତି ବିଜୟ କୁମାର କହିଛନ୍ତି ଯେ ସବୁଦିନ ସକାଳେ ଜାତୀୟ ସଙ୍ଗୀତ ଗାନ ସବୁ ଲୋକଙ୍କ ମଧ୍ୟରେ ଭାଇଚାରା ମଜବୁତ କରିବାର ସହାୟକ ହେବ ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ ଫେବୃୟାରୀରୁ ଆରମ୍ଭ ହେବ ପ୍ରକ୍ରିୟା ତେବେ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଥିବା ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇବ ଭାରତ ତେବେ ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ ଆସନ୍ତା ମାସରୁ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଅଛି ତେବେ ମିଳିଥିବା ସୂଚନା ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମାସମାସର ଆଲୋଚନା ପରେ ଏହା ଉପରେ ସହମତି ପ୍ରକାଶ ପାଇଅଛି ମାନବୀୟ ସଙ୍କଟର ମୁକାବିଲା ପାଇଁ ଆଫଗାନିସ୍ତାନକୁ ସାହାଯ୍ୟ କରିବା ଲାଗି ଭାରତ ବିଶ୍ୱ ସମୁଦାୟକୁ ବହୁବାର ଅପିଲ୍ କରିଆସିଅଛି ଏହା ସହ ପାକିସ୍ତାନ ରାସ୍ତା ଦେଇ ପଚାଶ ହଜାର ମେଟ୍ରିକ୍ ଟନ ଗହମ ଏବଂ ଔଷଧ ପଠାଇବା ନେଇ ପୂର୍ବରୁ ଘୋଷଣା କରିଯାଇଅଛି ପାକିସ୍ତାନ ମଧ୍ୟ ନିଜ ଭୂମି ମାର୍ଗ ଦେଇ ପଚାଶ ହଜାର ମେଟ୍ରିକ୍ ଟନ୍ର ଗହମ ଆଫଗାନିସ୍ତାନକୁ ପଠାଇବାର ଅନୁମତି ଦେଇଅଛି ତେବେ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ ରିପୋର୍ଟ ଅନୁସାରେ ଗହମ ପଠାଇବା କାମ ଫେବୃୟାରୀରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଇନ୍ଷ୍ଟାଗ୍ରାମ୍ ବଦଳାଇ ଦେଲା ଜୀବନ ଦାମୀ କାର୍ ସହ ମାସିକ ଏତେ ଟଙ୍କା ରୋଜଗାର କରୁଛନ୍ତି ଏହି ମହିଳା শ্বনেক শিক্ষিত বেৰোজগাৰী ৰোজগাৰ দে সক্ষম হৈছিল চোচিয়ল মিডিয়া কি ভিড পোষ্ট কৰি অৰ্থ ৰোজগাৰ কৰি সোচিয়া মিডিয়ে নিজৰ প্ৰডক্ট প্ৰমোচন কৰি পইচা ইনকম কৰি লোক এই সোচিয়া মিডিয়া মাধ্যমতে সীমিত ৰোজগাৰ কৰ্তশিত ৰোজগাৰ কৰি চৰ্চাৰে ৰ তে সোচিয় মিডিয়াৰ মটা অংক অৰ্থ ৰোজগাৰ কৰাৰ মইৰে ৰচ এলেক্সা ডেনানস তাৰ পেছাৰে এলেক্সা জনে মডেল হৈ সোচিয় মিডিয়া ইনষ্টাগ্ৰাম ৰূপায় কোটি কোটি টকা ৰোজগাৰুক্ত অৰ্াইশ বৰ্ষ এই মডেলৰ জীৱনশৈলী জাণিলে আপোনবি আশ্চৰ্য হৈ যাব ডেলিষ্টাৰ ৰপৰ্ট মুক এলেক্সা সোচিয় মিডিয়েৰে কেৱল নিজৰ গ্লামৰছ ফট' ভিডিঅ' শেয়াৰ কৰি মাছক অৰ্চাশ লক্ষা ৰোজগাৰডেলিং ৰুবিটংকা ৰোজগাৰুক্ত ফ্লোৰিডাৰ মিয়ামিলেচা নিজ ইনষ্টাগ্ৰাম আকাউণ্টে সুপৰ কাৰ ফেৰাৰী সৈতে ফটো শেয়াৰ কৰিছে যেনী হয়ে পারি পরবর্তী খবর আও তিন দিন পর্যন্ত লাগি রহব শীতর লহরী ତେବେ ଓଡ଼ିଶା ମଧ୍ୟକୁ ବାୟୁମଣ୍ଡଳର ତୈଳଭାଗରେ ଉତ୍ତର ପଣ୍ଢିମ ତଥା ଉତ୍ତର ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଅଛି ଏହାରି ପ୍ରଭାବରେ ଆଗାମୀ ତିନି ଦିନ ପାଇଁ ରାଜ୍ୟର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତର ଲହରୀ ହେବାର ସମ୍ଭାବନାଟି ରହିଅଛି ତେବେ ତିନି ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ତେବେ ପରବର୍ତ୍ତୀ ଦୁଇ ଦିନରୁ ତାପମାତ୍ରା ଦୁଇରୁ ତିନି ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ଆଗାମୀ ତିନି ଦିନ ଯାଏଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ତିନିରୁ ପାଞ୍ଚ ପାଞ୍ଚ ଡିଗ୍ରୀ ଯାଏଁ କମିବାର ସମ୍ଭାବନା ରହିଅଛି ତେବେ ଶୀତରେ ଲହରୀକୁ ଦୃଷ୍ଟିରେ ରଖି କଳାହାଣ୍ଡି କନ୍ଧମାଳ ନୂଆପଡ଼ା ବରଗଡ଼ ବଲାଙ୍ଗୀର ସୋନପୁର ବୌଦ୍ଧ ସମ୍ବଲପୁର ଦେବଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତର ଲହରୀ ହେବାର ସମ୍ଭାବନା ରହିଅଛି ପରବର୍ତ୍ତୀ ଖବର କର୍ଣ୍ଣାଟକରେ କଟକଣା କୋହଳ ଏକତିରିଶ ଜାନୁଆରୀରୁ ହଟିବ ନାଇଟ୍ କର୍ଫ୍ୟୁ ତେବେ କମିଲା ସଂକ୍ରମଣ କୋହଳ ହେଲା କଟକଣା ସାରା ରାଜ୍ୟରେ କରୋନା ସହ ଜଡ଼ିତ ପ୍ରତିବନ୍ଧକ କୋହଳ କରିବାକୁ କର୍ଣ୍ଣାଟକ ସରକାର ଘୋଷଣା କରିଛନ୍ତି ତେବେ ଜାନୁଆରୀ ଏକତିରିଶରୁ ରାଜ୍ୟରେ ରାତିର କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ହୋଇଅଛି ଏଥିସହ କୋଭିଡ୍ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରି ସୋମବାରଠାରୁ ରାଜଧାନୀ ବେଙ୍ଗାଲୁରୁରେ ସମସ୍ତେ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଅଛି ସିନେମା ହଲ୍ ବ୍ୟତୀତ ହୋଟେଲ ବାର୍ ଏବଂ ପବ୍ଗୁଡ଼ିକରେ ପାଞ୍ଚଶହ ପ୍ରତିଶତର କ୍ଷମତା ସହିତ ଖୋଲିପାରିବ ତେବେ ଆଉଟ୍ଡୋର୍ ବିବାହ ପାଇଁ ତିନିଶହ ଲୋକଙ୍କୁ ଅନୁମତି ଦିଆଯାଇଥିବା ବେଳେ ଇଣ୍ଡୋର ପାଇଁ ଦୁଇଶହ ଲୋକଙ୍କୁ ଅନୁମତି ଦିଆଯାଇଅଛି ମହାରାଷ୍ଟ୍ର ଗୋଆ କେରଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଲୋକଙ୍କୁ କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଏକତିରିଶ ତାରିଖରୁ ହଟିବ ରାତ୍ରିକାଳୀନ କର୍ଫ୍ୟୁ ସୋମବାରଠାରୁ ସ୍କୁଲ୍ ଓ କଲେଜରେ ପାଠପଢ଼ା ଆରମ୍ଭ ତେବେ ଜାନୁଆରୀ ଏକତିରିଶ ତାରିଖରୁ ଆଉ ରହିବନି ରାତ୍ରିକାଳୀନ କର୍ଫ୍ୟୁ ସୋମବାରଠାରୁ ସ୍କୁଲ କଲେଜ ବି ଖୋଲିଯିବ ହେଲେ କୋଭିଡ୍ ନିୟମ ମାନିବା ବାଧ୍ୟତାମୂଳକ ରହିଅଛି ସଂକ୍ରମଣ ସ୍ଥିତିକୁ ଦେଖି ଏଭଳି ନିଷ୍ପଭି ନେଇଛନ୍ତି କର୍ଣ୍ଣାଟକ ସରକାର ତେବେ ବେଙ୍ଗାଲୁରୁ ଓ ସହରାଞ୍ଚଳ ସୋମବାରଠାରୁ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ଡିଗ୍ରୀ କଲେଜ ବି ଖୋଲିବ ବୋଲି ପ୍ରାଥମିକ ଉଚ୍ଚ ପ୍ରାଥମିକ ମନ୍ତ୍ରୀ ବି ସି ନାଗେଶ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ତିନି ମାସର ଗର୍ଭବତୀ ମହିଳା ଚାକିରି ପାଇଁ ଅନଫିଟ୍ ଏସବିଆଇ ଗାଇଡଲାଇନ୍କୁ ନେଇ ବିବାଦ ମହିଳା କମିଶନ ପଠାଇଲେ ନୋଟିସ୍ ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ୍ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ନୂଆ ଗାଇଡ୍ଲାଇନ୍କୁ ନେଇ ସୃଷ୍ଟି ହୋଇଛି ବିବାଦ ବ୍ୟାଙ୍କର ତିନି ମାସର ଗର୍ଭବତୀ ମହିଳା କର୍ମଚାରୀଙ୍କୁ ନିଜ ଅଫିସ୍ ଆସିବାକୁ ମନା କରିଦେଇଅଛି ବ୍ୟାଙ୍କର ନୂଆ ଗାଇଡ୍ଲାଇନ୍ ଅନୁସାରେ ଏଭଳି ମହିଳା ଅଫିସ୍ରେ କାମ କରିବା ପାଇଁ ଅସ୍ଥାୟୀ ଭାବରେ ଅନଫିଟ୍ ତେବେ ଏସ୍ବିଆଇର ଏହି ନୂଆ ଗାଇଡ୍ଲାଇନ୍କୁ ନେଇ ଦିଲ୍ଲୀ ମହିଳା କମିଶନର ମୁଖ୍ୟତଃ ସ୍ୱାତି ମାଲ୍ୟାୱାଲା ଅସନ୍ତୋଷ ପ୍ରକାଶ କରିଛନ୍ତି ସେ ବ୍ୟାଙ୍କ ନୋଟିସ୍ ପଠାଇବା ଜବାବ ମାଗିଛନ୍ତି ସ୍ୱାତି ମାଲ୍ଓ୍ୱାଲ୍ ଷ୍ଟେଟ୍ ବ୍ୟାଙ୍କର ଏହି ଗାଇଡ୍ଲାଇନ୍ ସମ୍ପୂର୍ଣ୍ଣ ଭେଦପୂର୍ଣ୍ଣ ଭାବରେ ବେଆଇନ ବୋଲି କହିଛନ୍ତି ତେବେ ଟ୍ୱିଟରର ନୋଟିସ୍ କପି ସେୟାର କରି ଲେଖିଛନ୍ତି ଏଭଳି ଲାଗୁଅଛି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତିନି ମାସରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସେବାରେ ସାମିଲ ହେବାକୁ ରୋକିବା ପାଇଁ ଗାଇଡ୍ଲାଇନ୍ ମଧ୍ୟ ଜାରି କରିଅଛି ଏହା ସହିତ ଗର୍ଭବତୀ ମହିଳାଙ୍କୁ ଅସ୍ଥାୟୀ ଭାବରେ ଅଯୋଗ୍ୟ ଘୋଷଣା କରିଦେଇଛନ୍ତି ଏହା ଭେଦପୂର୍ଣ୍ଣ ଓ ବେଆଇନ ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର ଫୁଲବାଣୀ ସମେତ ସମଗ୍ର କନ୍ଧମାଳରେ ଶୀତର ଲହରୀ ଛଅ ଡିଗ୍ରୀ ତଳକୁ ଖସିଲା ପାରଦ ତେବେ କିଛି ଦିନ ଅନ୍ତରରେ କନ୍ଧମାଳକୁ ପୁଣି ଲେଉଠିଛି ଶୀତ ଗତ ଦୁଇ ଦିନ ହେଲା ଏଠାରେ ପ୍ରବଳ ଶୀତ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲା ତେବେ ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଶୀତରେ ଥରୁଛି ତେବେ ପାରଦ ଦିନକୁ ଦିନ ଖସିବାରେ ଲାଗିଅଛି ଥଣ୍ଡାର ପ୍ରକୋପ ଏତେ ରହୁଅଛି ଯେ ସକାଳ ନଅଟା ଯାଏଁ ଘନ କୁହୁଡ଼ି ମଧ୍ୟ ଲାଗି ରହୁଅଛି ଆଜି ଫୁଲବାଣୀର ତାପମାତ୍ରା ଛଅ ଡିଗ୍ରୀ ସେଲସିୟସ୍କୁ ଖସିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା ଛଅ ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଅଛି ତେବେ ଗତକାଲି ଫୁଲବାଣୀର ତାପମାତ୍ରା ଆଠ ଡିଗ୍ରୀ ଥିବା ବେଳେ ଦାରିଙ୍ଗବାଡ଼ରେ ଛଅ ପଏଣ୍ଟ ପାଞ୍ଚ ଡିଗ୍ରୀ ସେଲସିୟସ୍ ରହିଥିଲା ପରବର୍ତ୍ତୀ ଖବର ଦୁଇ କଟରେ ବିକ୍ରି ହେଲେ ଶହେ ଏକୋଇଶଟି ମାଛ ତେବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ଶହେ ଏକୋଇଶଟି ମାଛକୁ ଦୁଇ କୋଟି ଟଙ୍କାରେ ବିକ୍ରି ହୋଇଅଛି ତେବେ ଏହାକୁ କେହି ଜଣେ ସାଧାରଣ ଲୋକ କିଣି ନାହାନ୍ତି ଏହି ମାଛଗୁଡ଼ିକୁ କୋଲକାତାର ଏକ ଔଷଧ ତିଆରି କରୁଥିବା କମ୍ପାନୀ କିଣି ନେଇଅଛି ଏହି ମାଛର ବିଭିନ୍ନ ଅଂଶକୁ ଔଷଧ ତିଆରିରେ ବ୍ୟବହାର କରାଯାଏ ଏହି ମାଛର ନାଁ ତେଲିଆ ଭୋଲା ରହିଅଛି ଧରାଯାଇଥିବା ଶହେ ଏକୋଇଶଟି ତେଲିଆ ଭୋଲା ମାଛରୁ ଗୋଟିଏ ଗୋଟିଏ ଓଜନର ଅଠର କେଜି ଥିଲା ତେବେ ଦୀଘା ମତ୍ସ୍ୟଜୀବୀ ଓ ମତ୍ସ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଏହି ମାଛଗୁଡ଼ିକୁ ନିଲାମ କରିବା ପାଇଁ ବ୍ୟବସ୍ଥା କରାଯାଏ তবে সূচনা অনুযায়ী দুই দিন তে কিছু মৎস্যজীবী জালের এই মাছগুলি পড়েছিল জনা পড়ে তবে আশা করুছি আজ গুরুত্বপূর্ণ খবরগুড় আপনার নিশ্চিত ভাবে ভালো লাগে যদি ভালো লাগি থাকে ভিডিও কোটি লাইক করানু এবং চ্যানেলক সবসক্রাইব করা বিলকুল ভুলানু না আপনার ভালোপাই স্বরূপ ভিডিও কেয়ার করেদেবে পি দেখব ল্যাটেষ্ট অপডেটে পর্যন্ত বিদায় নেছি বন্দে মাতরম টেক কেয়ার বাবাই